ନମସ୍କାର ବନ୍ଧୁମାନେ, ଆଜିର ବିଷୟ ହେଲା ହାଉ ଟୁ ଗେନ୍ ୱେଟ୍। କାରଣ ଯେଉଁମାନେ ଅଧିକ ପତଳା ଥାନ୍ତି ସେମାନେ ମଜାର ଶିକାର ହୋଇଥାନ୍ତି ବନ୍ଧୁମାନଙ୍କ ଦ୍ୱାରା ଆଉ ଅନ୍ୟମାନଙ୍କ ଦ୍ୱାରା, ଆଉ ନିଜକୁ ଗୋଟିଏ ଅଲଗ ମେହସୁସ୍ କରନ୍ତି। ଯେଉଁମାନେ ପତଳା ହେଇଥିବେ ସେମାନଙ୍କର ଅନୁଭବ ଥିବ ଅଧିକ ପତଳା ହେଇଥିବେ, ବାଡ଼ୁନ ଖୁଟି ବୋଲିକରି କହନ୍ତି ସେମାନଙ୍କୁ। ହାଇଟ୍ ଅନୁସାରେ ୱେଟ୍ ହେବା ଉଚିତ, ଗୋଟେ ଇଞ୍ଚକୁ ଗୋଟେ କେଜି ହେବା ଉଚିତ। ମନେକର ଜଣେ 6 ଫୁଟ ଅଛି, ତ 6 × 12 = 72। କେଜି ହେବା ଉଚିତ। ଅର 5 ଫୁଟ୍ 10 ଇଞ୍ଚ ଯିଏ ଅଛି ତାର 70 କେଜି ହେଲେ ଠିକ ଅଛି ବୋଲି ଜାଣିବ। ସେଥିପାଇଁ ନିଜର ୱେଟ୍, 5 ଫୁଟ୍ ଅଛେ ବୋଲେ 60 କେଜି ଥିବା ନିହାତି ଦରକାର। ଆଉ ହେଲେ ସବୁ ବିଚିତ୍ର, ନା କାର ସକଲ ଆଚ୍ଛା ହେ ନା କାର ଅକଲ ଆଚ୍ଛା ହେ, ବିଚିତ୍ର ସ୍ଥିତି ଅଛି। ଠିକ ଫିଟ୍ ବଡି ପାଇବାଟା ବଡ଼ା ମୁସ୍କିଲ। ଖାଲି ଫେସ୍ ଉପରେ ଲୋକ ଧ୍ୟାନ ଦିଅନ୍ତି, କାରଣ ଫେସ୍ ଲୋକମାନେ ଦେଖନ୍ତି। ପୁରା ଟୋଟାଲ ବଡି ଷ୍ଟ୍ରକ୍ଚରକୁ ଦେଖିଲେ ଜଣେ ଲୋକ ପୁରା ସାର୍ଟ ଖୋଲି କରି ଦେଖିଲେ ଠିକ ନେଇଥାଏ, ସେପ୍ ସାଇଜ ପ୍ରପର ସେପ୍ ସାଇଜ ନେଇଥାଏ। ଖାଲି ଯେଉଁମାନେ ଆକ୍ଟର ଆକ୍ଟ୍ରେସ ସେମାନେ ଫିଟ୍ କରିକରି ଖାଆନ୍ତି, ବାକି ଲୋକମାନେ ନାହାନ୍ତି। ସେଥିପାଇଁ କ'ଣ କରିବା, ତାର କାରଣ କାଣା ୱେଟ୍ର ନେଇ ହେବା କାରଣ, ଜେନେଟିକ୍ ହେଇପାରେ। ଯଦି ତୁମର ପିତାମାତାଙ୍କ ପତଳା ଥିବେ ତୁମେ ବି ପତଳା ହେବାର ସମ୍ଭାବନା ଅଛି। ଇଫ୍ ୟୁର ଫାଦର ଆଣ୍ଡ ମଦର ହ୍ୟାଭ୍ ଲୋ ୱେଟ୍, ଦେନ୍ ଦେୟାର ଇଜ୍ ପସିବିଲିଟି ଦେଟ୍ ଚାଇଲ୍ଡ ହାଜ୍ ଅଲ୍ସୋ ଲୋ ୱେଟ୍। ମାତା ପିତାମାନେ ବି ଆଶ୍ଚର୍ଯ୍ୟଜନକ, ନିଜେ ରୋଗୀ ବାଗି ହେଇକରି ପିଲା ଟୁକେଲ ଜନ୍ମ କରନ୍ତି, ତ ପିଲା ଟୁକେଲ ମାନେ ରୋଗୀ ବାଗି ହେବେନି ଆଉ କ'ଣ ହେବେ। ସେକେଣ୍ଡ ରିଜନ୍, ମେଟାବଲିଜିମ ଭେରି ଫାଷ୍ଟ ଆଣ୍ଡ ଭେରି ସ୍ଲୋ, ଦେନ୍ ଇଟ୍ ଅଲ୍ସୋ ଏଫେକ୍ଟ। ଥାର୍ଡ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନ୍ ଡିସଅର୍ଡର ଥିଲେ ହେସି। ଫୋର୍ଥ, ଲିଭର ପ୍ରୋବ୍ଲେମ। ଫିଫ୍ଥ, ଡାଇବେଟିସ। ସିକ୍ସଥ, ହାଇପର ଥାଇରଏଡିଜିମ ଗଳାରେ ଥିସି। ସେଭେନ୍ଥ, କ୍ୟାନ୍ସର। ଏଇଟ୍, ଟ୍ୟୁବରକୁଲୋସିସ୍ ଟିବି ଯାକ ଆଇସି। 9, ସାଇକୋଲୋଜିକାଲ ସଫରିଂ ଯେନ୍ ଥଟ୍ସ କୁହାଯାଇସି ଯା। ପ୍ରାଇମେରୀ ରିଜନ ବିହାଇଣ୍ଡ ୱେଟ୍ ଲସ୍, କନଜ୍ୟୁମିଂ ସ୍ୱିଟ୍ ଆଣ୍ଡ ଘି ୱିଲ୍ ନଟ୍ ଇନକ୍ରିଜ୍ ୟୁର ୱେଟ୍। ଲୋକମାନଙ୍କର ଗଲତ ଧାରଣା ଅଛି ଯେ ଖାଲି ସ୍ୱିଟ୍ ଆର ଘି ଖାଇଦେଲେ ୱେଟ୍ ବଢ଼ିଯିବା, ନାହିଁ। ଏ ମେଲ୍ ନିଡ୍ସ 2200 କିଲୋରିଜ ପର୍ ଡେ, ହ୍ୱାଇଲ୍ ଫିମେଲ୍ ନିଡ୍ସ 1800 କିଲୋରିଜ ପର୍ ଡେ। ଗୋଟେ ପୁରୁଷକୁ 2200 କିଲୋରି ଶକ୍ତି ଦରକାର, ଆଉ ଗୋଟେ ସ୍ତ୍ରୀକୁ 1800 କିଲୋରି ଦରକାର। କାରଣ ପୁରୁଷ ଶାରୀରିକ ୱାର୍କ ଅଧିକ କରନ୍ତି ଆଉ ସ୍ତ୍ରୀମାନେ ଟିକେ କମ୍ କରନ୍ତି। ହେଲେ ଆଜିକାଲି ସବୁ ଉଲ୍ଟି ଯାଇଛି, ସମସ୍ତେ ଲ୍ୟାପଟପ୍ରେ କାମ କରନ୍ତି, ଅଫିସରେ କାମ କରନ୍ତି, ମୋବାଇଲରେ ବସିଛନ୍ତି, ଶାରୀରିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଉଛି। ଡ୍ୟୁ ଟୁ ପ୍ରୋବ୍ଲେମ ଇନ୍ ଡାଇଜେଷ୍ଟିଭ ସିଷ୍ଟମ, ଆଉ ଯାହାର ଡାଇଜେଷ୍ଟିଭ ସିଷ୍ଟମ ଗଡ଼ବଡ଼ ଅଛି ତାକୁ ସବୁ ପ୍ରୋବ୍ଲେମ ହୁଏ, ୱେଟ୍ ହୁଏ ନାହିଁ, ସେ ପତଳା ଦେଖାଯାଏ। ଡ୍ୟୁ ଟୁ ହ୍ୱିଚ୍ ଦେ ଫିଲ୍ ଡିଜି, ଭୋମିଟ୍ ଅର୍ ଗେଟ୍ ଲୁଜ୍ ମୋସନ ହୁଏ। ଇନକ୍ରିଜିଂ ଅଫ୍ ୱେଟ୍ ଡିପେଣ୍ଡସ୍ ଅନ୍ 2 ଫ୍ୟାକ୍ଟର, ଦୁଇଟା ଉପରେ ନିର୍ଭର କରୁଛି। ସେଟା କ'ଣ କ'ଣ, ୟୁର ଲିଭର ମୋଷ୍ଟ ଫଙ୍କସନ୍ ପ୍ରପର୍ଲି, ଲିଭର ଠିକ ଢଙ୍ଗରେ କାମ କରିବା ଉଚିତ। ଆବଜର୍ପସନ୍ ଅଫ୍ ୟୁର ଫୁଡ୍, ଆଉ ଠିକ ପଚନ କ୍ରିୟା ହେବା ଦରକାର, ବରନା ସବୁ ଉଲ୍ଟା ପୁଲ୍ଟା ହେଇଯିବା, ଯେତେ ଖାଇଲେ ବି ଲାଗିବେ ସେଇଟା ଏକା ରହିବ, ପତଳାକୁ ଏକା ପତଳା ରହିବ। ଖାଇବାର ଏତେ ମହତ୍ଵ ନାହିଁ, ତମେ କ'ଣ ଖୁଆଉଛ ପଚିବାର ମହତ୍ଵ ଅଛି। ଯଦି ପଚିଲା ବୋଲେ ହେବ,
ଅନେକ ଲୋକ ଅଛନ୍ତି ବହୁତ ସାରା ଖାଦ୍ୟ ଖାଆନ୍ତି, ହେଲେ ସେମାନେ ପତଳାକୁ ପତଳା ରହନ୍ତି, ଆଉ ଯେଉଁମାନେ ମୋଟା ଅଛନ୍ତି ବିନା ଖାଆନ୍ତି ନାହିଁ, ଗୋଟେ ଥର ବି ଖାଇଲେ ସେମାନଙ୍କର ୱେଟ୍ ବଢ଼ିବାକୁ ଲାଗେ। ଇଟ୍ ଫ୍ରୁଟ୍ସ ଏଜ୍ ମେନି ଏଜ୍ ୟୁ କ୍ୟାନ୍, ଯେତେ ଖାଇବାର ଅଛି ଖାଅ ଫ୍ରୁଟ୍ସ ମାନେ। ହେଲେ ଆଜିକାଲି ଫ୍ରୁଟ୍ସ ସବୁ କିଛି ଜିନିଷ ଠିକ୍ ଢଙ୍ଗରେ ମିଳୁନି, ସବୁଠାରେ ଇନ୍ସେକ୍ଟିସାଇଡ଼ ପେଷ୍ଟିସାଇଡ଼ ସବୁ କେମିକାଲ ମାନେ ମିଳୁଛି, ହେଲେ ନିଜେ ଚାଷ କରି କରି ଖାଇଲେ ଭଲ, ଗାଁରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭଲ। ଓଟ୍ ଜୁସ୍, ଏଲୋଭେରା, ଗୁଜବେରୀ ହେଲ୍ପସ୍ ଇନ୍ ପ୍ରପର୍ ଫଙ୍କସନିଂ ଅଫ୍ ଲିଭର। ଏଲୋଭେରା ଜେଲ୍ ମୁହଁରେ ବି ଆପ୍ଲାଏ କରିପାର, ଏଲୋଭେରା ଜୁସ୍ ମିଳେ ଖାଇଲେ ପିଇଲେ ସେଇଟା ସକାଳୁ, ଏଲୋଭେରା ଆଉ ଆମ୍ଲା ଜୁସ୍ ଶରୀର ସ୍ୱସ୍ଥ ହୁଏ। ଡିଭାଇଡ୍ ଦ ଥ୍ରୀ ବିଗ୍ ମିଲ୍ସ ଇଣ୍ଟୁ ଫାଇଭ୍ ସ୍ମଲର ମିଲ୍ସ, ଆମେ ଜେନେରାଲି ତିନି ଥର ଖାଆନ୍ତି ସେଟାକୁ ପାଞ୍ଚ ଥରରେ ବିଭାଗ କରାଯାଉ, ସୋ ଦେଆର୍ ୱିଲ୍ ବି ଲୋ ପ୍ରେସର ଇନ୍ ୟୋର ଡାଇଜେଷ୍ଟିଭ ସିଷ୍ଟମ, ଲୋ ପ୍ରେସର ହେବ ଆଣ୍ଡ ଇଟ୍ ଇଜ୍ ଇଜିଅର୍ ଟୁ ଆବଜର୍ବ, ସୋ ଇଟ୍ ୱିଲ୍ ଇନକ୍ରିଜ୍ ୟୋର ୱେଟ। ଭୋଜନର ପ୍ରକ୍ରିୟା କେମିତି ହେବା ଆଜି ପର୍ଯ୍ୟନ୍ତ ସେଟା ତୟ ହେଇନି, ସେଟା ପର୍ସନକୁ ପର୍ସନ ଭେରି କରେ, ଚେଞ୍ଜ ହୁଏ, ଯିଏ ଯେମିତି ଅଭ୍ୟାସ କରିପାରିଲା। ଜେନେରାଲି ଚାରିଥର ତ ପାଞ୍ଚ ଥର ଧୀରେ ଧୀରେ କରି କମ୍ କମ୍ ଖାଇଲେ ଭଲ। ଏଭ୍ରି ନ୍ୟୁଟ୍ରିଏଣ୍ଟସ୍ ଇନ୍ ଆପ୍ରୋପ୍ରିଏଟ୍ ମ୍ୟାନର, କିଏ ମାନେ ଗୋଟିଏ ପ୍ରୋଟିନ୍ ହିଁ ପ୍ରୋଟିନ୍ ଖାଇବି ବୋଲି କହନ୍ତି, ମାଛ ମାଂସ ଅଣ୍ଡା ଦୁଧ ଯାହା ବି ଖାଇଲେ ଗୋଟିଏ ନାହିଁ, ସବୁ ନ୍ୟୁଟ୍ରିଏଣ୍ଟସ୍ ମିନେରାଲ ସବୁ ପ୍ରପର୍ ଢଙ୍ଗରେ ହେବା ଉଚିତ। କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ, ପ୍ରୋଟିନ୍, ଭାଇଟାମିନ୍ସ ଅର୍ ମିନେରାଲ, ଏକ୍ସରସାଇଜ୍ ଟୁ ଇନକ୍ରିଜ୍ ମସଲ, ଏକ୍ସରସାଇଜ୍ ଗଲା କରିବା ନିତିଦିନ କମ୍ ସେ କମ୍ ଗୋଟେ ଦୁଇ ଘଣ୍ଟା ତ କରିବା ଉଚିତ ଏକା। ପ୍ରୋଟିନ୍ ଇଜ୍ ରିଗାର୍ଡେଡ୍ ଆଜ୍ ଦ ବିଲ୍ଡିଂ ବ୍ଲକ୍ସ ଅଫ୍ ବଡି, ସମସ୍ତେ ପଢ଼ିଛନ୍ତି। ୱାନ୍ ମନ୍ଥ ମର୍ଣ୍ଣିଂ ଆଣ୍ଡ ଇଭିନିଂ, କଥା ଅଛି ୱେଟ୍ସ ଖାଓ ବଢା ନିକିଲି, ଡେଟ୍ସ ଖାଓ ୱେଟ୍ ବଢ଼ାଓ, ଖଜୁର ଖାନା ଚାହି। ୱାନ୍ ସ୍ପୁନ୍ ପିନଟ୍ସ, ପିନଟ୍ ବି ସହାୟକ ହୋଇଥାଏ। ଫୋର୍ ଟୁ ଫାଇଭ୍ ପିସେସ୍ ଅଫ୍ କେସ୍ୟୁ ନଟ୍ସ, ଫୋର୍ ଟୁ ଫାଇଭ୍ ପିସେସ୍ ଅଫ୍ ପିସ୍ତାଚିଓ, ଫୋର୍ ଟୁ ଫାଇଭ୍ ପିସେସ୍ ଅଫ୍ ଆଲମଣ୍ଡସ୍, ୱାନ୍ ସ୍ପୁନ୍ ଚକୋଲେଟ୍ ପାଉଡର, ୱାନ୍ ବାନାନା, ୱାନ୍ ଗ୍ଲାସ୍ ଅଫ୍ ମିଲ୍କ ଆଣ୍ଡ ଗ୍ରାଇଣ୍ଡ ଅଲ୍ ଦିଜ୍ ଆଣ୍ଡ ଡ୍ରିଙ୍କ ଇନ୍ ଏ ରେଗୁଲାର ବେସିସ୍। ଚନା, ବାଦାମ, ହରିମୁଙ୍ଗ, ସୋୟାକା ଚନା ହ୍ୱାଇଟ୍ କଲର୍କା, ପାନି ମେ ଭିଗୋ କର ରଖକେ ଉସକେ ବାଦ ଖାନା ଚାହିଏ। ଦୁଇଟା କଦଳୀ, ଗୋଟିଏ ଗ୍ଲାସ୍ ମିଲ୍କ ଆଉ ଦୁଇ ସ୍ପୁନ୍ ସପ୍ଲିମେଣ୍ଟ ଯିଏ ଖାଉଛି ତା ପାଇଁ। ଆଉ କେମିତି ଟାଇମିଂ କେମିତି, ନଅରୁ ନଅ, ନାଇନ୍ ଟୁ ନାଇନ୍ ଥାର୍ଟି ଏମ୍ ବ୍ରେକଫାଷ୍ଟ ନେଇପାରିବେ ଯାହାର ଯେମିତି ଟାଇମ୍, ଇଲେଭେନ୍ ଥାର୍ଟି ଫ୍ରୁଟ୍ସ, ଆପଲ୍ସ, ଅରେଞ୍ଜ, ଟମାଟୋ, କ୍ୟୁକମ୍ବର ଯାହାର ଯେମିତି, ଜିମ୍ ହାଫ୍ ଆନ୍ ଆୱାର, ଆଉ ପୋଟାଟୋ ଦୁଇ ପୋଟା ଦୁଇଟା ପୋଟାଟୋକୁ ବଏଲ୍ କରିକରି ନେଲେ ଭଲ। ରାତିରେ ଡିନର୍ରେ ପନିର, ନଟ୍ସ, ଅଖରୋଟ, ବାଦାମ, କାଜୁ, ପିସ୍ତା ବାଦାମ ଖାଇଲେ ଭଲ। ହାର୍ଡ ୱାର୍କ ଇନ୍ ମର୍ଣ୍ଣିଂ, ଆଫ୍ଟର ହାଫ୍ ଆନ୍ ଆୱାର ଲିଟିଲ ୱାଟର ଆଣ୍ଡ ୱାନ୍ ହାଫ୍ ଆଫ୍ଟର ଇଟିଂ, ଚାବଲ ଆଣ୍ଡ ରୁଟି ଟୁଗେଦର, ଟୁ ସବ୍ଜି, ଦହି, ପନିର, କେଲା, ମଖନ ୱିଥ୍ ସାମ୍ବର, ମଖନ ୱିଥ୍ କେଲା।
काओ घी आउ प्राणायाम भी कले भल कपाल भाती अनुलोम विलोम 10 मिनट मॉर्निंग एंड इवनिंग मिल्क अश्वगंधा चूर्ण दंड बैठक लगाले भल सतावर चूर्ण भी भल सब मिलजी पतंजलि स्टोर या कौन सी आयुर्वेदिक स्टोर 1 वीक सूर्य नमस्कार कले भल 12 पोश्चर थीसी 12 थर करले भल 10 टाइम दंड बैठक 3 मंथ कले भल 10 रु 15 मिनट रनिंग तेज दौड़ूले भल जीवन प्रास मिलसी सब डाबर अलगा हिमालय खाले भल आहार रो नियाति ध्यान नवा उचित आ विचार रो भी ध्यान नवा उचित आहार विचार एक्सरसाइज सफेद मुसली मिलसी कोंच के बीज मिलसी गिलोई मिलसी पीवार लगी बनाना कंटेंट्स कैलोरीज कार्बोहाइड्रेट कैल्शियम एंड पोटेशियम रेसिन कंटेंट्स फैटी एसिड सोल्युबल डाइटरी फाइबर विटामिन्स एंड मिनरल्स व्हिच प्रमोट्स आवर हेल्थ कार्डामम इंक्रीजेस आवर इम्यून सिस्टम एंड आल्सो इम्प्रूव आवर डाइजेस्टिव सिस्टम खाली पेट सकाळरु गरम पानी पीले भलो 1 आवर वर्कआउट बनाना शेक बनेकर पीले भलो 2 पराठा मिल्क टी स्टफ्ड पराठा पोहा 1 इडली सांबर बा सकाले उपमा सब दिन गोटे प्रकार खाइबा उचित नै सब विभिन्न दिन भिन्न भिन्न प्रकार बने करी खाइबा उचित ब्रेकफास्ट आउ खाइबा जते अछि उपमा चीज सैंडविच 2 चिल्ला बेसन ओट्स स्वीट मूंग दाल सुजी एटसेट्रा सीजनल फ्रूट खाइबा उचित भलो लंच रे 2 चपाती और 1 बाउल राइस 1 बाउल दाल करी लेंटिन्स लिग्यूम्स एंड 1 बाउल वेजिटेबल सीजनल वेजिटेबल इवनिंग स्नैक्स 1 बाउल रोस्टेड मक्खन 2 ओट्स बा व्हीट कुकीज होममेड डिनर रे सलाड 2 चपाती 1 बाउल दाल और वेजिटेबल पोस्ट डिनर 1 मिल्क और एक कहावत है कि यू आर व्हाट यू ईट मींस यू आर व्हाट यू एट इन द पास्ट पचाने का समय किस अंग पेट में छोटी आंत बड़ी आंत बेली और स्मॉल इंटेस्टाइन और लार्ज इंटेस्टाइन में कितने समय लगता आउ सात्विक फूड नेले भल सात्विक फूड जहाँ कह जाएसी आयु सत्व बल आरोग्य सुख प्रीति विवर्धना रस्या स्निग्धा स्थिरा हृद्या आहार सात्विक प्रिया द फूड दैट इंक्रीजेस लाइफ प्यूरिटी स्ट्रेंथ हेल्थ गिव्स हैप्पीनेस क्रिएट चेयरफुलनेस व्हिच इज ज्यूसी and which is stable in body that is called sattvic food sattvic food includes milk wheat like gahum ko hai jaisi 3 number barley jaw bread ghee butter dried ginger ada green gram potatoes
ডেটস, প্ল্যান্টেন্স, কড, অ্যামন্ডস, ফ্রুটস, বানানা, গ্রেপস, সুইট ওরেঞ্জ, অ্যাপেলস, পোমেগ্রানেটস, ম্যাঙ্গোজ, রেসিন বা কিসমিস যাকে কোয়া যাইছি, লেমন, পাইনএপল, সুগার, সুগার ক্যান্ডি, হনি, সাগু, শাগ, সন্তুলা খাইলে ভাল বলে কহতি, কোকোনট, পিস্তা চিউ, পিস্তা বাদাম, হোয়াইট পম্পকিন।